ଆଫ୍ରିକାର କିଛି ଦେଶରେ ଏକ ନୂଆ ପ୍ରକାର ଇବୋଲା ଭାଇରସ ଷ୍ଟ୍ରେନ୍ ଦେଖାଯାଇଛି। ଏହାର ନାମ ବୁଣ୍ଡିବୁଗ୍ୟୋ ଇବୋଲା ଭାଇରସ। 2007 ମସିହାରେ ଆଫ୍ରିକାର ୟୁଗଣ୍ଡାର ପଶ୍ଚିମାଞ୍ଚଳରେ ଥିବା ବୁଣ୍ଡିବୁଗ୍ୟୋ ଜିଲ୍ଲାର ସର୍ବପ୍ରଥମେ ଏହି ଭାଇରସ ଦେଖାଯାଇଥିଲା। ଏଣୁ ଏହି ଜିଲ୍ଲାର ନାମ ଅନୁଯାୟୀ ଏହାର ନାମ ବୁଣ୍ଡିବୁଗ୍ୟୋ ରଖାଯାଇଛି। ମେ ମାସ 2026ରେ ଏହା ବହୁ ଶୀଘ୍ର ବ୍ୟାପିବାରୁ WHO ସାରା ବିଶ୍ୱ ପାଇଁ ସତର୍କ ସୂଚନା ଜାରି କରିଛି। ସୂଚନା ଅନୁସାରେ, ଏହାର ମୃତ୍ୟୁହାର ଅତ୍ୟନ୍ତ ଅଧିକ। ଉଦାହରଣ ସ୍ୱରୂପ, ଯଦି 100 ଜଣଙ୍କୁ ଏହି ଭାଇରସ ଆକ୍ରାନ୍ତ କରିଥିଲେ, ପାଖାପାଖି 40 ଜଣ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ଦେଖାଯାଇଛି, ଯାହା ଏକ ଚିନ୍ତାର ବିଷୟ। ଇବୋଲା ଭାଇରସ ଫଳ ଖାଉଥିବା ଚମକାଦର ବା ବାଦୁଡ଼ି ଦ୍ୱାରା ସଂକ୍ରମିତ ହେଲେ ମଧ୍ୟ ବାଦୁଡ଼ି ସୁସ୍ଥ ରହିଥାଏ, କିନ୍ତୁ ଏହା ମାଙ୍କଡ଼, ସିମ୍ପାଞ୍ଜି, ଗରିଲା ଭଳି ପ୍ରାଣୀମାନଙ୍କୁ ଆକ୍ରାନ୍ତ କରିଥାଏ। ମନୁଷ୍ୟ ଏହି ଜଙ୍ଗଲ ପ୍ରାଣୀମାନଙ୍କୁ ଶିକାର ବା ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ମନୁଷ୍ୟ ଶରୀରକୁ ଆସେ। ସଂକ୍ରମଣର 21 ଦିନ ଭିତରେ ଜ୍ୱର, ମୁଣ୍ଡବିନ୍ଧା ଓ ଶରୀର ଦୁର୍ବଳ, ବାନ୍ତି ଦେଖାଯିବା ସହ ଆଖି ନାଲି ଓ ମୁହଁରୁ ରକ୍ତସ୍ରାବ ହୋଇଥାଏ। ବର୍ତ୍ତମାନ ୟୁଗଣ୍ଡା ଓ କଙ୍ଗୋ ଭଳି ଆଫ୍ରିକୀୟ ଦେଶରେ ପ୍ରାୟ 746 ଜଣଙ୍କର ଏହି ରୋଗରେ ଆକ୍ରାନ୍ତ ଥିବା ବେଳେ 176 ଜଣଙ୍କର ମୃତ୍ୟୁ ହେବାର ଖବର ନଜରରେ ଆସିଛି ଏବଂ ବହୁଳ ମାତ୍ରାରେ ସଂକ୍ରମଣ ହେବାର ଆଶଙ୍କା ରହିଛି। ଯଦି କେହି ଏହି ପ୍ରଭାବିତ ଆଫ୍ରିକୀୟ ଦେଶରୁ ଆସନ୍ତି, ତେବେ ବିମାନ ବନ୍ଦରରେ ଇମିଗ୍ରେସନ ପୂର୍ବରୁ ନିଜ ଯାତ୍ରାର ବିବରଣୀ ଅବଗତ କରାନ୍ତୁ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଆଲର୍ଟ ରହିବେ। ଧନ୍ୟବାଦ, ନମସ୍କାର।